କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ସୁସ୍ଥ ଅଛି। ଦେଖୁ ଦେଖୁ ପ୍ରେଗନେନ୍ସିର ଲାଷ୍ଟ ଟ୍ରାଇମେଷ୍ଟର ଆସି ପହଞ୍ଚିଲି, ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ଆଜି ପୁରା ଦିନ କ'ଣ କଲି ଆଉ କ'ଣ। ସକାଳେ ଉଠି ବିଛଣାଟା ସଜାଡ଼ିଲା ପରେ ଘରଟା ଓଳେଇ ଦେଲି। ଆଜି ଆଉ ଘର ପୋଛିଲିନି, କାହିଁକିନା କାଲି ହିଁ ମୁଁ ଘର ପୋଛିଥିଲି। ବାହାରର କୁହୁଡ଼ି ପାଗ ଦେଖି ବୁଝିପାରୁଥିବେ ଆମ ଏପଟେ କେତେ ଜୋରରେ ଥଣ୍ଡା ପଡ଼ିଛି। କ'ଣ ଓଡ଼ିଶାରେ ବି ଏମିତି ଥଣ୍ଡା ପଡ଼ିଲାଣି? ମୁଁ ଏଇଠି ନେଇନେଇଛି ଗୋଟେ ଗ୍ଲାସ୍ ଉଷୁମ ପାଣି ଆଉ କାଲି ରାତିରୁ ଭିଜେଇଥିବା କିଛି ବାଦାମ ଆଉ ଖଜୁରୀ, ଆଉ ତା ପରେ ପରେ ନେଇ ନେଇଥିଲି ଗରମ କ୍ଷୀର, ମୁଢ଼ି ଆଉ କଦଳୀ। ଏଇ କିଛି ଦିନ ଶୀତ ପ୍ରବଳ ହେଉଛି, ସେଥିପାଇଁ ଗାଧୁଆରେ ଟିକେ ଲେଟ୍ ହେଇଯାଉଛି। ଏଠି ମୁଁ ଗାଧେଇକି ଫୁଲ ତୋଳି ନେଇଥିଲି ଠାକୁର ପୂଜା କରିବା ପାଇଁ। ତାପରେ ଖାଇ ଦେଇଥିଲି ଗୋଟେ ସିଝା ଅଣ୍ଡା। ଆଜି ଯେହେତୁ ବାବୁ ଆମର ଘରକୁ ଆସୁଛନ୍ତି, ସେଥିପାଇଁ ବାବା ପୋଖରୀରୁ ଏଇ ମାଛଟି ଧରିଥିଲେ। ପ୍ରେଗନେନ୍ସିର ଷ୍ଟାର୍ଟିଂରୁ ମୋର ଖାଇବା ପିଇବା ଟିକେ ଅସୁବିଧା ହେଉଥିଲା। ମାଛ କିମ୍ବା ଅଣ୍ଡା ମୁଁ ଦୁଇଟା ବି ଖାଇପାରୁନଥିଲି। ଏମିତିକି କିଛି ସ୍ମେଲ୍ ବି ମୁଁ ନେଇପାରୁନଥିଲି। କେମିତି ଗୋଟେ ଦେହ ଗୋଟେ ଝିମଝିମ ଟାଇପ୍ର ହେଉଥିଲା, ଆଉ ସବୁବେଳେ ଏମିତି ଲାଗୁଥିଲା କି ବାସ୍ ବାନ୍ତି ହେବ, ବାନ୍ତି ହେବ। ତାପରେ ଏଇଟା ଧୀରେ ଧୀରେ ଟିକେ କମ୍ ହେଲା, ଆଉ ଏବେ ମୁଁ ପ୍ରାୟ ସବୁ କିଛି ଖାଇପାରୁଛି। କିନ୍ତୁ ହଁ, ମୁଁ ଚିକେନଟା ଷ୍ଟାର୍ଟିଂରୁ ଖାଇପାରୁଥିଲି, ଏବେ ବି ଖାଇପାରୁଛି, କିନ୍ତୁ ଅଣ୍ଡା ଆଉ ମାଛଟା ମୁଁ ଷ୍ଟାର୍ଟିଂରୁ ଖାଇପାରୁନଥିଲି, କିନ୍ତୁ ଏବେ ମୁଁ ବହୁତ ସୁନ୍ଦର ଖାଇପାରୁଛି। ଏପଟେ ଭାଇ ଯାଇଥିଲେ ତାଙ୍କୁ ଘାଟ ପାଖରୁ ଆଣିବା ପାଇଁ, ଆଉ ଆସିଲା ମାତ୍ରେ ବାବୁ ଆମର ସୁରୁ ହେଇଗଲେ। ଏଇଟା ଥିଲା ଖରାବେଳର ଖାଇବା, ଶାଗ ଭଜା ଆଉ ମାଛ ଝୋଳ। ତାପରେ ଥିଲା କିଛି ମେଡ଼ିସିନ, ଯେଉଁଟାକି ମୋତେ ମୋ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦେଇଥିଲେ, ଗୋଟେ ଆଇରନ୍ ଟାବଲେଟ୍ ଆଉ ଗୋଟେ କ୍ୟାଲସିୟମର। ତାପରେ ସନ୍ଧ୍ୟାବେଳେ ବାବା ଯାଇଥିଲେ ବଜାରକୁ, ଆଉ ବଜାରରେ ମୋ ପାଇଁ ଆଣିଥିଲେ ଗୁପଚୁପ୍, ଯେଉଁଟା ଆମେ ସମସ୍ତେ ମିଶିକି ଖାଇଲେ। ତାପରେ ରାତିର ଖାଇବା ସାରି ମୁଁ ପିଇଲି ଗୋଟେ ଗ୍ଲାସ୍ କ୍ଷୀର। ବାସ୍, ଏଇଟା ଥିଲା ମୋର ଆଜିର ପୁରା ଦିନର ଖାଇବା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହିଲି, ଦେଖା ହେବ ପୁଣି। ଭଲ ଅଛି। अच्छा लगा।